ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ବନେଇବା ମଟର ସୁପ୍। ଏବେ ତ ଶୀତ ଦିନ ଚାଲିଛି। ଶୀତ ଦିନରେ ସନ୍ଧ୍ୟା ସମୟରେ ପ୍ରବଳ ଥଣ୍ଡା। ଥଣ୍ଡା ସାଙ୍ଗକୁ ଟିକେ ଗରମା ଗରମ ରାଗୁଆ ରାଗୁଆ ମଟର ସୁପ୍ ହେଇଗଲେ ବହୁତ ମଜା ଆସିବ। ଆସନ୍ତୁ ଦେଖିବା କେମିତି ବନା ହେଉଛି ଏଇ ମଟର ସୁପ୍। ଏହାର ପ୍ରସ୍ତୁତି ପ୍ରଣାଳୀ ବହୁତ ସହଜ। ମଟରକୁ ମୁଁ 5-6 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ଦେଇଥିଲି। ତାପରେ ଆଳୁ, ମଟର, ଟିକେ ଲୁଣ ଦେଇକି ତିନିଟା ହୁଇସିଲ୍ ଦେଇ ଦେଇଥିଲି। ମଟର ଏମିତି ଭାବରେ ସିଝିଛି, ଗୋଟି ଗୋଟି ଦେଖାହେଉଛି, କିନ୍ତୁ ପୁରା ସିଝି ଯାଇଛି। ଏବେ ଗୋଟେ ଜାଗାରେ ଟିକେ ବ୍ଲାକ୍ ସଲ୍ଟ, ଗୋଟେ କଞ୍ଚା ଲଙ୍କା ନେଇ ଏଇଟାକୁ ଟିକେ ଚକଟି ଦେବା। ସେଥିରେ 2 ଚାମଚ ତେନ୍ତୁଳି ପାଣି ଦେବା। ତେନ୍ତୁଳି ପାଣିରେ ମୁଁ ଦେଇଥିଲି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଲୁଣ ପକାଇଥିଲି। ସେଥିରେ ଗୋଟେ ଚାମଚ ମୁଁ ପୁଦିନା ଚଟଣି ଦେଉଛି। ଆଳୁ ମଟରକୁ ଆମେ ଗ୍ୟାସ୍ରେ ବସେଇକି ଫୁଟେଇବା ସମୟରେ ହିଁ ସେଥିରୁ କାଢ଼ିକି ଆଣିକି ବାଉଲରେ ଦେବା, ଯାହାଫଳରେ ଗରମା ଗରମ ରହିବ। ଏବେ ସେଥିରେ ଚୁନି ଚୁନି କରି ପିଆଜ ଦେବା, ଧନିଆ ପତ୍ର, ଟମାଟର ଦେବା। କାକୁଡ଼ି ଆପଣମାନେ ଚାହିଁଲେ ପକାଇ ପାରିବେ। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଛିଞ୍ଚି ଦେବା। ଲାଷ୍ଟରେ ଲେମ୍ବୁ ଟିକେ ଚିପୁଡ଼ିକି ସର୍ଭ କରିବେ। ଆପଣମାନେ ଏହାକୁ ଘରେ ବନାନ୍ତୁ ଓ ଏହାର ମଜା ନିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.